ଜଳବାୟୁର ପରିବର୍ତ୍ତନ ଯୋଗୁଁ କୃଷିକ୍ଷେତ୍ର ପ୍ରଭାବିତ ହେବାର ଆଶଙ୍କା ରହିଛି। ଏହାଦ୍ୱାରା ଜମି ଥାଇ ମଧ୍ୟ କୃଷି ଉତ୍ପାଦନର ହାର ହ୍ରାସ ପାଇବାର ସମ୍ଭାବନା ସୃଷ୍ଟି ହୋଇଛି। ତେଣୁ ମଣିଷର ପରିବର୍ତ୍ତିତ ଖାଦ୍ୟ ରୁଚି ଓ ପରିବର୍ତ୍ତିତ ଜଳବାୟୁ ଅନୁସାରେ କୃଷି କାର୍ଯ୍ୟ କରିବା ଆବଶ୍ୟକ। ଏହା ହିଁ ଆଜିର ଆହ୍ୱାନ। ଏହି ଆହ୍ୱାନର ସମ୍ମୁଖୀନ ହେବା ପାଇଁ ଆମକୁ କୃଷି କ୍ଷେତ୍ରରେ କେତେକ ବୈଜ୍ଞାନିକ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ। ତନ୍ମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଫସଲ ବିବିଧିକରଣ ଅଥବା କ୍ରପ୍ ଡାଇଭର୍ସିଫିକେସନ। କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଗୋଟିଏ ଫସଲର ପ୍ରାଧାନ୍ୟକୁ ହ୍ରାସ କରି ଏକାଧିକ ଫସଲ ଚାଷ କରିବାକୁ ହିଁ ଫସଲ ବିବିଧିକରଣ କୁହାଯାଏ। ଏହାଦ୍ୱାରା ଖାଦ୍ୟଶସ୍ୟ, ତୈଳବୀଜ ଓ ଗୋଖାଦ୍ୟର ଆବଶ୍ୟକତା ପୂରଣ କରାଯାଇପାରେ। ଫସଲ ବିବିଧିକରଣର ଏକ ଉଦାହରଣ ହେଲା ଖରିଫ ଋତୁରେ ଧାନ ଚାଷ କରିବା ପରେ ପରେ ରବି ଋତୁରେ ଆଉ ଧାନ ଚାଷ ନ କରି ଅନ୍ୟ ଫସଲ ଯଥା ଡାଲି ଜାତୀୟ ଅଥବା ତୈଳବୀଜ ଫସଲ ଚାଷ କରାଯାଇପାରିବ। ଏକ ନୂତନ ପ୍ରକାର କୃଷି କାର୍ଯ୍ୟ ପାଇଁ ଜମି, କୃଷି ଯନ୍ତ୍ରପାତି, ଶ୍ରମ, ଅର୍ଥ ଭଳି ଚାଷର କେତେକ ମୌଳିକ ସମ୍ବଳକୁ ଆବଶ୍ୟକତା ଅନୁସାରେ ପରିଚାଳନା କରାଯାଇପାରିବ। ଫସଲ ବିବିଧିକରଣ ମାଧ୍ୟମରେ ସ୍ୱଳ୍ପ ଅର୍ଥକରୀ ଫସଲକୁ ପରିବର୍ତ୍ତନ କରି ଅଧିକ ଅର୍ଥକରୀ ଫସଲ ଚାଷ କରାଯାଇପାରିବ। ଫସଲ ବିବିଧିକରଣର ପ୍ରମୁଖ ଆଭିମୁଖ୍ୟଗୁଡ଼ିକ ମଧ୍ୟରେ ହେଉଛି କୌଣସି ଏକ ନିର୍ଦ୍ଦିଷ୍ଟ ଜମିରୁ ଗୋଟିଏ ବା ଦୁଇଟି ନୁହେଁ ବିବିଧ ପ୍ରକାରର ଫସଲ ଉତ୍ପାଦନ କରିବା, କୀଟ ଏବଂ ଅନାବନା ଘାସର ପ୍ରାଦୁର୍ଭାବ ହ୍ରାସ କରିବା, ମାଟିରେ ଜଳ ଓ ଖାଦ୍ୟସାରର ଉତ୍ତମ ବିନିଯୋଗ ପାଇଁ ସୁଯୋଗ ସୃଷ୍ଟି କରିବା, ଛୁଇଁ ଜାତୀୟ ଫସଲ ଚାଷ ମାଧ୍ୟମରେ ଅଧିକ ଯବକ୍ଷାର ଯାନ ପ୍ରାକୃତିକ ଉପାୟରେ ଉପଲବ୍ଧ କରାଇବା, ଉଭୟ ଜୈବ ଓ ଖଣିଜ ଉତ୍ସର ଯବକ୍ଷାର ଯାନ ଫସ୍ଫରସ୍ ଓ ପଟାସ୍ ଖାଦ୍ୟସାର ମଧ୍ୟରେ ସୁଷମତା ରକ୍ଷା କରିବା, ଉଭୟ ଜୈବିକ ଓ ଖଣିଜ ଉତ୍ସରୁ ମାଟିରେ ଅଧିକ ଜୈବିକ ଅଂଶ ସୃଷ୍ଟି କରିବା। ସାଧାରଣତଃ ଜଳବାୟୁ ପରିବର୍ତ୍ତନ ସାଙ୍ଗକୁ ବର୍ଷାର ଅନିୟମିତତା ଏବଂ ଆମ ସରକାରଙ୍କ ଜଳସେଚନ ବିଭାଗ ଦ୍ୱାରା ନିର୍ମାଣ କରାଯାଇଥିବା ଜଳଭଣ୍ଡାରଗୁଡ଼ିକର ନିଅଣ୍ଟିଆ ଜଳ ଏବେ କୃଷି କାର୍ଯ୍ୟରେ ବାଧା ସୃଷ୍ଟି କରୁଛି। ସୁତରାଂ ଅଳ୍ପ ଜଳରେ ଅଧିକ ଜମିକୁ ଜଳସେଚନ କରାଇ କୃଷି କାର୍ଯ୍ୟ କରିବା ପାଇଁ ଫସଲ ବିବିଧିକରଣ ପଦ୍ଧତି ଏକ ଉତ୍କୃଷ୍ଟ ପଦ୍ଧତି। ଫସଲ ବିବିଧିକରଣ ପଦ୍ଧତିଗୁଡ଼ିକ ମଧ୍ୟରେ ରହିଛି ପ୍ରଥମତଃ ଫସଲ ସଘନୀକରଣ ଅଥବା କ୍ରପିଂ ଇଣ୍ଟେନ୍ସିଟି। ଫସଲ ସଘନୀକରଣ କୃଷି ମଧ୍ୟରେ ଅନ୍ତଃ ଫସଲ, ମିଶ୍ରିତ ଫସଲ, ପର୍ଯ୍ୟାୟକ୍ରମେ ଫସଲ ତଥା ବହୁତଳ ଫସଲ ଚାଷ ଅନ୍ୟତମ। ଦ୍ୱିତୀୟରେ ଫସଲ ପରିବର୍ତ୍ତନ, ୟା ମଧ୍ୟରେ ରହିଛି ଜମି ଓ ଜଳବାୟୁ ଅନୁସାରେ ଫସଲ ନିର୍ଦ୍ଧାରଣ କରିବା। ଅଧିକ କ୍ଷତି ଆଶଙ୍କା ଥିବା ଫସଲ ବଦଳରେ ସ୍ୱଳ୍ପ ଅବଧିଯୁକ୍ତ ଡାଲି ଜାତୀୟ ଫସଲ ଓ ମରୁଡ଼ି ପ୍ରତିରୋଧୀ ତୈଳବୀଜ ଫସଲ ଚାଷ କରିବା। ତୃତୀୟରେ ଜଳଭିତ୍ତିକ ଫସଲ ବିବିଧିକରଣ, ଅଧିକ ଜଳ ଆବଶ୍ୟକ କରୁଥିବା ଫସଲ ପରିବର୍ତ୍ତେ କମ୍ ଜଳ ଦରକାର କରୁଥିବା ଫସଲ ଚାଷ ଯଥା ଧାନ ବଦଳରେ ବିରି, ମୁଗ ଇତ୍ୟାଦି ଚାଷ କରିବା। ନିଶ୍ଚିତ ଜଳସେଚନ ଥିବା ଜମିରେ ବର୍ଷକ ମଧ୍ୟରେ ବିଭିନ୍ନ ଫସଲ ଚାଷ କରିବା। ଜଳାଭାବ ପରିସ୍ଥିତିରେ ବୈଜ୍ଞାନିକ ପଦ୍ଧତିରେ ଶୁଷ୍କାଞ୍ଚଳ ଚାଷ କୌଶଳ ଅବଲମ୍ବନ କରିବା। ଚତୁର୍ଥରେ ଅଧିକ ବର୍ଷା ହେଉଥିବା ଅଞ୍ଚଳରେ ଫସଲ ବିବିଧିକରଣ, ଆଦ୍ର ଖାଲୁଆ ଜମିରେ କନ୍ଦଜାତୀୟ ଫସଲ ଚାଷ, ଜଳଜମିରେ ସରଳ କିସମ ଧାନ ଚାଷ, ସମ୍ପୂର୍ଣ୍ଣ ଜଳସେଚିତ ଅଞ୍ଚଳର ଖାଲୁଆ ଜମିରେ ଧାନ ଓ ଆଖୁ ଚାଷ, କାଦୁଆ ମାଟିରେ ଛୁଇଁ ଜାତୀୟ ଅଥବା ଡାଲି ଜାତୀୟ ଫସଲ ଚାଷ। ପଞ୍ଚମରେ କୀଟ ପରିଚାଳନା ନିମନ୍ତେ ଫସଲ ବିବିଧିକରଣ, ଏଥିରେ ରହିଛି ଅନ୍ତଃ ଫସଲ, ଉଦ୍ଭିଦର ବଂଶଗତ ସମ୍ପର୍କ ଥିବା ଫସଲଗୁଡ଼ିକୁ ବଦଳେଇ ଆଳୁ, ବାଇଗଣ, ଟମାଟୋ ଏକ ବଂଶଜ ହୋଇଥିବାରୁ ଏହାକୁ ବଦଳେଇ ଅନ୍ୟ ଫସଲ ଚାଷ କରାଯାଇପାରିବ। ଷଷ୍ଠରେ କ୍ଷତିର ଆଶଙ୍କା କମାଇବା ପାଇଁ ଫସଲ ବିବିଧିକରଣ, ୟା ମଧ୍ୟରେ ରହିଛି ମୃତ୍ତିକା,
ଜଳବାୟୁ, ଋତୁ ଓ ବଜାର ଚାହିଦା ଅନୁସାରେ ଫସଲ ବିବିଧିକରଣରେ ଫସଲ ଚୟନ କରିବା। ଫସଲ ବିବିଧିକରଣରେ ଥିବା ସୁବିଧାଗୁଡ଼ିକ ହେଲା, ମାଟିରେ ସୁଷମ ଭାବରେ ଖାଦ୍ୟସାର ରହିଥାଏ, ଜଳ ବିନିଯୋଗର ଦକ୍ଷତା ବୃଦ୍ଧି ପାଇଥାଏ, ମାଟିର ଗୁଣବତ୍ତା ବଢ଼ିଥାଏ, କୀଟ ରୋଗ ଓ ଅନାବନା ଘାସ ନିୟନ୍ତ୍ରିତ ହୋଇଥାଏ, ପ୍ରତିକୂଳ ପରିସ୍ଥିତିରେ ଆର୍ଥିକ ସଙ୍କଟ ହ୍ରାସ ପାଇଥାଏ, ପରିବାରର ଖାଦ୍ୟ, ଗୋଖାଦ୍ୟ, ଜାଳେଣୀ ଓ ତନ୍ତୁ ଆବଶ୍ୟକତା ପୂରଣ ହୋଇଥାଏ, ଶ୍ରମର ସମବଣ୍ଟନ ହୋଇଥାଏ। ଆଞ୍ଚଳିକ ବଜାର ଚାହିଦା ଅନୁଯାୟୀ ଚାଷୀଭାଇମାନଙ୍କର ଆର୍ଥିକ ଅଭିବୃଦ୍ଧି ହୋଇଥାଏ। ବର୍ଷସାରା ନିୟମିତ ଭାବରେ ଚାଷୀଭାଇମାନଙ୍କର ନିୟମିତ ଅର୍ଥ ଉପାର୍ଜନ ହୁଏ। ସୁତରାଂ ଆମ ଚାଷୀଭାଇମାନେ ଆଜିଠାରୁ ଫସଲ ବିବିଧିକରଣ ପଦ୍ଧତିକୁ ଆପଣେଇ ନିଅନ୍ତୁ ଏବଂ ଏଥିପାଇଁ ନିକଟସ୍ଥ କୃଷି ଅଧିକାରୀମାନଙ୍କ ସହିତ ପରାମର୍ଶ କରନ୍ତୁ। ପର୍ଟିକୁଲାର ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଏ ଏରିଆରେ କେବଳ ଧାନ ହିଁ ଚାଷ କରାହେଉଥିଲା। ଆମେ ଧାନରୁ ଅଣଧାନକୁ ଯିବା ପାଇଁ ଲୋକମାନଙ୍କୁ ବହୁତ ମିଟିଂ କରିକି ପ୍ରବର୍ତ୍ତାଇଛୁ। ସେଥିରେ ଆମର ସହଯୋଗ କରିଛନ୍ତି ଆମ ଓଭରସର ଏଠିକାର ଯିଏ ଅଶୋକ ମିଶ୍ର, ଇଏ ମୋ ପାଖରେ ଛିଡ଼ା ହେଇଛନ୍ତି, ଆଉ ମୋ ପାଖରେ ଛିଡ଼ା ହେଇଛନ୍ତି ପାଣି ପଞ୍ଚାୟତ ପ୍ରେସିଡେଣ୍ଟ ଉଗ୍ରେଶନ ଭୋଇ। ମୋର ନାଁ ହେଉଛି ଉଗ୍ରେଶନ ଭୋଇ। ଡୁମ୍ବିର ବହାଲ ଜଳସେଚନ ପ୍ରକଳ୍ପର ଏଫଏସ୍ କମିଟି ଚେୟାରମ୍ୟାନ। ଆଉ ଏଇ ବର୍ଷ ଆମେ ଆମର ବ୍ଲକ କୃଷି ଅଧିକାରୀ ମହାଶୟ ଆମର ମିଶ୍ର ବାବୁ ମିଶିକରି ଆଉ ଆମର ଡୁମ୍ବିର ବହାଲ ଜଳସେଚନ ପ୍ରକଳ୍ପ ଆମର କାଂସଡ଼ା ଗ୍ରାମ ପଞ୍ଚାୟତକେ 100 ହେକ୍ଟର ଚିନାବାଦାମ ଚାଷ ପାଇଁ ଦେଇଛନ୍। ଆଉ ଆମେ ବହୁତ ସୁନ୍ଦର ହିସାବରେ ବି ଚାଷବାସ ବର୍ଷ ଆମେ କରେଇଛୁଁ। 100 ହେକ୍ଟର ବହୁତ ସୁନ୍ଦର ହିସାବରେ ଚାଷ ବି ହେଇଛି।